ସୋନପୁରରୁ ସାହା ଫୁଙ୍କିବେ ଚବିଶ ଯୁଦ୍ଧର ଦୁନ୍ଦୁଭି। ଯେଉଁ ସଂସଦୀୟ କ୍ଷେତ୍ରରୁ ନବୀନ ଲଢ଼ିବେ ସେଉଠୁ ବିଜେଡି ବିରୋଧରେ ରଣହୁଙ୍କାର ଦେବେ ସାହା। ଷଷ୍ଠ ପାଳି ବନାମ ସତ୍ତା ପରିବର୍ତ୍ତନର ଲଢ଼େଇରେ ସାହା କରିବେ ସିଂହନାଦ। ଓଡ଼ିଶା ଆସିବା ପୂର୍ବରୁ ଆମ୍ନାସାମ୍ନା ଲଢ଼େଇର ଆହ୍ୱାନ ଦେଇଛନ୍ତି ସାହା। 2019ରେ ବିଜେଡି ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର ସହ ତୁଳନା କରିଥିଲେ ଅମିତ ଶାହ। ଟ୍ରାନ୍ସଫର୍ମର ଜଲ ଜାତା ହେ ଜୋ କ୍ୟା କରତେ ହେ ଉଖାଡ଼ କର ଫେକ ଦୋ ହେ ବିଜେଡି କି ସରକାର କୋ। ଏଥର ଆଭିମୁଖ୍ୟ ହେବ କି ଅଧିକ କଠୋର? ବଲାଙ୍ଗୀର ସମେତ ସମ୍ବଲପୁର ଓ କନ୍ଧମାଳ ସଂସଦୀୟ କ୍ଷେତ୍ର ଉପରେ ପଡ଼ିବ କି ବଡ଼ ପ୍ରଭାବ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ସାହା ନବୀନ ଆମ୍ନାସାମ୍ନା ଆଜି ସନ୍ଧ୍ୟା 6:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।